खाइले छाती पड़ुଛି, पेट कौन होଉଛି, ଗ୍ୟାସ୍ ହେଇଯାଉଛି, ଖାଇବା ପାଇଁ ଇଚ୍ଛା ହଉନି, ସକାଳୁ ପେଟ ସଫା ବି ହଉନି। ଏ ସବୁର ସମାଧାନ ଆଜି ହେଇଯିବ। ଆପଣମାନଙ୍କୁ ମୁଁ ଏମିତି 6ଟି ନିୟମ କହିବି ଯାହାକୁ ମାନିଲେ ଆପଣଙ୍କର ଜୀବନ ଭରି କେବେ ଗ୍ୟାସ୍ ପ୍ରୋବ୍ଲେମ ହେବ ନାହିଁ। ଏବଂ ଲାଷ୍ଟରେ 3ଟି ଡ୍ରିଙ୍କସର ନାଁ କହିବି ଯାହାକୁ ଆପଣ ପିଇଲେ କେବେ ବି ଗ୍ୟାସ୍ ହେବ ନାହିଁ। ଆଗ କାଳରେ କୌଣସି ଡକ୍ଟର ନଥିଲେ। ଲୋକମାନଙ୍କର ଦେହ ଖରାପ ହେଲେ ସେ ଋଷି ମହାଋଷି ମାନଙ୍କ ପାଖକୁ ଯାଉଥିଲେ, ଯେଉଁମାନେ ତାଙ୍କୁ ଔଷଧ ଲେଖୁଥିଲେ ବା ଔଷଧ ଦେଉଥିଲେ ଯାହାକି ଚେରମୂଳି ଥିଲା ଏବଂ ଘରେ ରୋଷେଇ ଘରେ ଥିବା ଏମିତି ଜିନିଷ ଥିଲା ଯାହାକୁ ଖାଇ ସେ ବହୁତ ଦିନ ବଞ୍ଚୁଥିଲେ ଏବଂ ସୁସ୍ଥ ମଧ୍ୟ ରହୁଥିଲେ। ଏମିତି ଋଷିଙ୍କ ଭିତରୁ ଶ୍ରେଷ୍ଠ ଜଣେ ଥିଲେ ଯାହାଙ୍କ ନାଁ ହେଉଛି ବାଗବଟ। ବାଗବଟ ଋଷି ଗୋଟେ ପୁସ୍ତକ ଲେଖିଥିଲେ ଯାହାର ନାଁ ହେଉଛି ଅଷ୍ଟାଙ୍ଗ ହୃଦୟମ୍, ଯେଉଁଥିରେ ସେ 2000ରୁ ଅଧିକ ସୂତ୍ର ଦେଇଛନ୍ତି ନିଜକୁ ଠିକ ରଖିବା ପାଇଁ। ଯଦି ସେଇ 2000ରୁ ଅଧିକ ସୂତ୍ରକୁ ଆପଣ ମାନେ ମାନିବେ ତାହେଲେ ଆପଣ ମାନଙ୍କୁ କେବେ ବି ରୋଗ ହବ ନାହିଁ। ସେଇ 2000 ସୂତ୍ର ଭିତରୁ ମୁଁ 5ଟି ସୂତ୍ର ବାହାର କରିଛି ଯାହାକି ଆପଣ ମାନଙ୍କୁ ଆଜି କହିବି, ଯାହାକୁ ଆପଣ ମାନିବା ଦ୍ୱାରା ଆପଣଙ୍କୁ ଜୀବନ ଭରି କୌଣସି ପେଟ ଜନିତ ରୋଗ ହେବ ନାହିଁ, ଗ୍ୟାସ୍ କେବେ ବି ହେବ ନାହିଁ। ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଏଇ ସବୁ ପଏଣ୍ଟକୁ ଲେଖି ରଖନ୍ତୁ। ଆୟୁର୍ବେଦ କୁହେ ଆମ ଶରୀରରେ ବାତ ପିତ୍ତ କଫରେ ଚାଲେ। ଯେତେବେଳେ ପିତ୍ତ ଦୋଷ ବାହାରେ ସେତେବେଳେ ପେଟ ଖରାପ ହୁଏ, ଗ୍ୟାସ୍ ପ୍ରୋବ୍ଲେମ ସୃଷ୍ଟି ହୁଏ ଏବଂ ଆମେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇଥାଉ। ଏହି ପିତ୍ତ ଦୋଷକୁ ଠିକ କରିବା ପାଇଁ ବାଗବଟ 5ଟି ନିୟମ ଦେଇଛନ୍ତି ଯାହାକୁ ଆପଣ ମାନିଲେ ବି ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଭୋଜନାନ୍ତେ ବିସମ୍ବାରୀ, ଏ ଶବ୍ଦର ଅର୍ଥ ହେଉଛି କି ଭୋଜନ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ପାଣି ପିଇଲେ ତାହା ବିଷ ସମାନ ହୋଇଥାଏ। ଖାଇବାର 40 ମିନିଟ ପୂର୍ବରୁ ଖାଇବାର ଘଣ୍ଟେ ପରେ ଆପଣ ପାଣି ପିଅନ୍ତୁ। ପାଣି ପିଇବା ପାଇଁ କଣ ପାଇଁ ମନା କରାଯାଉଛି? ପାଣି ପିଇବା ପାଇଁ ଏଥିପାଇଁ ମନା କରାଯାଉଛି କି ଆମେ ଯେଉଁ ଖାଦ୍ୟ ଖାଇଥାଉ ସେ ଶରୀରର ଜଠରରେ ଯାଇ ପହଞ୍ଚିଥାଏ। ଆମେ ଯାହାକୁ ଓଡ଼ିଆରେ ପାକସ୍ଥଳୀ ବୋଲି କହିଥାଉ। ସେଇ ପାକସ୍ଥଳୀରେ ଗୋଟେ ଅଗ୍ନି ପ୍ରଜ୍ୱଳିତ ହୁଏ ଯାହାର ନାଁ ହେଉଛି ଜଠର ଅଗ୍ନି, ଯାହା ଦ୍ୱାରା ଆମ ଖାଦ୍ୟ ହଜମ ହୁଏ। ଯଦି ଆମେ ସାଙ୍ଗେ ସାଙ୍ଗେ ପାଣି ପିଇଦେବା ତାହେଲେ ସେ ଅଗ୍ନି ଲିଭିଯିବ ଏବଂ ଆମ ଖାଦ୍ୟ ହଜମ ହେବା ବଦଳରେ ସଢ଼ିବାକୁ ଲାଗିବ, ଯାହାକି ଗ୍ୟାସର ମୁଖ୍ୟ କାରଣ। ତେଣୁକରି ମନେ ରଖନ୍ତୁ, ଖାଇବାର 40 ମିନିଟ ପୂର୍ବରୁ ଖାଇବାର ଘଣ୍ଟେ ପରେ ପାଣି ପିଅନ୍ତୁ। ଏବଂ ଯେଉଁ ପାଣି ପିଉଛନ୍ତି ତାହା ସବୁବେଳେ ଚା ପିଇଲା ଭଳି ପିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଆମ ପାଟିରୁ ଲାଳ ଉତ୍ପନ୍ନ ହୁଏ ଯାହାକି ଖାଦ୍ୟ ହଜମ କରିବାରେ ସହାୟତା କରିଥାଏ। ଯେତେବେଳେ ଆମେ ଗୋଟେ ଗୋଟେ ସିପ୍ କରି ପାଣି ପିଇବା ବା ଚା ପିଇଲା ଭଳି ପାଣି ପିଇବା ସେତେବେଳେ ଆମ ପାଟିର ଲାଳ ସେ ପାଣିରେ ମିଶିବ, ଆମ ଶରୀରର ପାକସ୍ଥଳୀକୁ ଯିବ। ପାକସ୍ଥଳୀକୁ ଗଲେ ଆମ ଜିଭରେ ଯେଉଁ ସାଲାଇଭାରି ଗ୍ଲାଣ୍ଡ ଅଛି ତା ଦେହରୁ ସାଲାଇଭା ବାହାରିଥାଏ ବା ଲାଳ ବାହାରିଥାଏ, ଯାହା ପାଖରେ ହଜମ କଲା ଭଳି ଶକ୍ତି ଅଛି। ତେଣୁକରି ପାଣି ଚା ପିଇଲା ଭଳି ପିଅନ୍ତୁ, ଆପଣଙ୍କର ଖାଦ୍ୟ ଶୀଘ୍ର ହଜମ ହେବ। ତୃତୀୟ ନିୟମ ମନେ ରଖନ୍ତୁ, କେବେ ବି ଥଣ୍ଡା ପାଣି ପିଅନ୍ତୁ ନାହିଁ। ଥଣ୍ଡା ପାଣି ପିଇଲେ ଆପଣଙ୍କର ପାକସ୍ଥଳୀ ଥଣ୍ଡା ରହିବ। ପାକସ୍ଥଳୀର ଗୋଟେ ସ୍ୱତନ୍ତ୍ର ଟେମ୍ପରେଚର ଥାଏ ଯାହାକୁ ଆମେ ଥଣ୍ଡା ପାଣି ପିଇବା ଦ୍ୱାରା କମେଇ ଦେଉଛେ ଏବଂ ଆମ ଖାଦ୍ୟ ହଜମ କରିବାର ଶକ୍ତି କମି ଯାଉଛି। ପାକସ୍ଥଳୀ ଥଣ୍ଡା ହେଲେ ହୃଦୟ ଥଣ୍ଡା ହୋଇଥାଏ, ହୃଦୟ ଥଣ୍ଡା ହେଲେ ମସ୍ତିଷ୍କ ଥଣ୍ଡା ହୋଇଥାଏ, ମସ୍ତିଷ୍କ ଥଣ୍ଡା ହେଲେ ଶରୀର ଥଣ୍ଡା ହୋଇଥାଏ, ଆଉ ଶରୀର ଥଣ୍ଡା ହେଲେ ମଣିଷ ଶ୍ମଶାନକୁ ଯାଇଥାଏ। ତେଣୁକରି ଥଣ୍ଡା ପାଣି ଯେତେ ଦୂର ପାରୁଛନ୍ତି ଆଭଏଡ କରନ୍ତୁ। ସବୁବେଳେ ନଖ ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଚତୁର୍ଥ ନିୟମ, ସକାଳୁ ଉଠି ଯେତେ ପରିମାଣରେ ପାଉଛନ୍ତି ପାଣି ପିଅନ୍ତୁ। 1/2 ଲିଟରରୁ ଅଧିକ ପାଣି ପିଅନ୍ତୁ, ଯାହା ଦ୍ୱାରା ଆପଣଙ୍କର ପାକସ୍ଥଳୀ ସଫା ହେଇଯିବ। ଯେଉଁମାନେ କହୁଛନ୍ତି କି ଆମର ପାଇଲ୍ସ ଅଛି, ଆମର ପେଟ ରୋଗ ଅଛି, ଆମକୁ ଗ୍ୟାସ୍ ହେଉଛି, ସକାଳୁ ଉଠି ଯେତେ ପାରୁଛନ୍ତି ପାଣି ପିଅନ୍ତୁ ଏବଂ ଚମତ୍କାର ଦେଖନ୍ତୁ। ପଞ୍ଚମ ନିୟମ, ଶେଷ ନିୟମ, ରାତିରେ ଶୀଘ୍ର ଖାଇଦିଅନ୍ତୁ। ପ୍ରାୟ ଲୋକ ରାତିରେ ଶୋଇଲା ବେଳେ ଖାଆନ୍ତି। ଶୋଇଲା ବେଳେ ଖାଦ୍ୟ ଖାଇଲେ, ଆପଣ ଖାଇଲେ ଯାଇକି ଶୋଇଲେ,
आपण कौनसी फिजिकल एक्टिविटी कले नहीं जहा द्वारा आपण शरीर में खाद्य पड़ी रही सड़ीवा आरंभ करे। तेणुक संध्या बेले खाई दिंतु। जदि भी संध्या बेले न खाई पारुछंती कौनसी कारणरू ताहाले आपण 8 ରୁ 9टा भितर खाई दिंतु एवं कम परिमाण रे खांतु। ये तो थिला 5टा नियम कि आपणाको मानिले गैस्ट्रिक हेबो नहीं। एबे कहबाकू जाउछि जो माननकू गैस्ट्रिक हेइछि से माने कोन करिवे, जो माननकर गैस प्रॉब्लम रे पीड़ित अछंती से माने कोन करिवे। सकाळू पानी पी सारिबा परे खाली पेटरे गोटे चामच त्रिफला चूर्ण मिसई पियंतु। एथिरे हरिडा बाहाडा अँला मिसी थाए। त्रिफला चूर्ण पीवा द्वारा आपणकर हजम शक्ति बढ़ी थाए एवं आपणक शरीर रे थिबा वर्ज्य वस्तु को से बाहर करि दै थाए। तेणुक सकाळ उठी सबुदिन नख उषुम पानी रे गोटे कप पानी नियंतु। से नख उषुम पानी रे गोटे चामच त्रिफला चूर्ण मिसांतु। गोटे चामच त्रिफला चूर्ण मिसई पियंतु एवं 7 दिन पीवा परे तार चमत्कार देखंतु। आपणकर कन्स्टिपेशन थिले भलो होई जिवो, गैस प्रॉब्लम थिले भलो होई जिवो, एसिडिटी थिले भलो होई जिवो। जे कोनोसी पेट रोग हितौ ता पाखापाखि 70 ରୁ 80% कमी जिवो। द्वितीय कथा, सकाळू 2 कप पानी नियंतु। से 2 कप पानी रे गोटे चामच जीरा पकांतु एवं से 2 कप पानी गोटे कप हवा जाए ताकू फुटांतु। जेतबेले देखिबे नाली पड़ी आसुछि पानी सेतबेले ताकू काढी आनंतु। काढी देला पळे टिके कोला लूण पकांतु एवं ताकू चा पीला बळे पी दियंतु। देखिबे आपण ब्रेकफास्ट खाई सारिबा परे जदि याकू सबुदिन पीबे ताहाले आपणकर डाइजेशन न शक्ति बढ़ी जिवो एवं आपणकर गैस प्रॉब्लम देखा देबो नै। आउ गोटे कथा मन रखंतु, खरा बेले खाइबार 15 मिनिट पूर्वरु अदा सहित कोला लूण लियंतु एवं ताकू चुबेई खाई दियंतु। जहा द्वारा आपणकर जठर अग्नि शीघ्र उत्पन्न हबो एवं आपणकर खाद्य शीघ्र हजम हेजो। खरा बेले खाद्य परे किछि जुआणी नियंतु। जुआणी रे टिके कोला लूण मिसई चुबेई खाई दियंतु। देखिबे आपणकर शरीर धीरे धीरे भलो होबा पई लागिवो एवं गैस रोग आपणकठारु दूरेई जिवो। जदि ये सबु किछि करिबा परे भी आपणकर गैस प्रॉब्लम भलो हेउनै, बहुत दिनर गैस प्रॉब्लम हे गलानी जहा कि भलो हेउनै, ताहाले आपण एई ड्रिंक्स करी पियंतु। आपणकर 100% गैस प्रॉब्लम भलो होई जिवो। राति रे सोइबा पूर्वरु गोटे काच पात्र नै जांतु। सेई काच पात्र रे गोटे चामच मेथी पकांतु, गोटे चामच धनिया पकांतु, गोटे चामच जीरा पकांतु, आउ गोटे चामच जुआणी पकांतु, आउ 2 चामच मधुरी पकांतु। राति रे बतुरे थिबा जिंस को सकाळू छाणी दियंतु। छाणी देई तार पानी को धीरे धीरे चा पीला बळे आको 7 दिन कंटिन्यू करंतु। देखिबे आपणकर जेते पुराना गैस रोग हेले मध्य भलो होई जे। जदि आम भिडियोटी आपण माननकु भलो लागि थाए ताहाले हमकु सब्सक्राइब करंतु, लाइक करंतु एवं शेयर करंतु।